ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି କି, ଭଗବାନଙ୍କ କୃପା ଯେତେବେଳେ କୌଣସି ଘର ଉପରେ ପଡ଼େ, ସେହି ଘରର ପରିବେଶ କିପରି ବଦଳିଯାଏ? ଶାସ୍ତ୍ର ଓ ଲୋକବିଶ୍ୱାସ ଅନୁସାରେ ଭଗବାନଙ୍କ ଆଶୀର୍ବାଦ ମିଳିବା ପୂର୍ବରୁ କିମ୍ବା ତାଙ୍କର କୃପା ବଢ଼ିଲେ କିଛି ଶୁଭ ସଂକେତ ଦେଖାଯାଇପାରେ। ଆଜି ଆମେ ଜାଣିବା ଘରକୁ ଭଗବାନଙ୍କ ଆଗମନର ସେହି 20ଟି ସଂକେତ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଘରେ ବାରମ୍ବାର ପୂଜା କରିବାକୁ ମନ ହୁଏ। ଶାସ୍ତ୍ର ଅନୁସାରେ ଯେଉଁ ଘର ଉପରେ ଭଗବାନଙ୍କ କୃପା ରହିଥାଏ, ସେହି ଘରର ଲୋକମାନଙ୍କ ମନରେ ଆପେ ଆପେ ପୂଜାପାଠ, ଜପ ଏବଂ ଭଜନ କରିବାର ଇଚ୍ଛା ଜାଗ୍ରତ ହୁଏ। ପୂର୍ବରୁ ଯେଉଁମାନେ ପୂଜାପାଠରେ ବିଶେଷ ରୁଚି ରଖୁନଥିଲେ, ସେମାନେ ମଧ୍ୟ ଭଗବାନଙ୍କ ନାମ ସ୍ମରଣ କରିବାକୁ ଆଗ୍ରହ ଦେଖାନ୍ତି। ଏହାକୁ ଭଗବାନଙ୍କ କୃପାର ଏକ ଶୁଭ ସଂକେତ ବୋଲି ମନାଯାଏ। ନମ୍ବର 2, ପରିବାରରେ ଝଗଡ଼ା କମିଯାଏ ଏବଂ ଶାନ୍ତି ବଢ଼େ। ଯେଉଁ ଘରେ ଭଗବାନଙ୍କ ଆଶୀର୍ବାଦ ରହିଥାଏ, ସେଠାରେ ଛୋଟ ଛୋଟ କଥାରେ ବିବାଦ କମିଯାଏ। ପରିବାରର ସଦସ୍ୟମାନେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତି। ଘରର ପରିବେଶ ଶାନ୍ତ, ସ୍ନେହପୂର୍ଣ୍ଣ ଏବଂ ସକାରାତ୍ମକ ହୋଇଯାଏ। ନମ୍ବର 3, ସକାଳେ ଉଠିଲେ ମନ ପ୍ରସନ୍ନ ରହେ। ଅନେକ ସମୟରେ କୌଣସି କାରଣ ନଥିଲେ ମଧ୍ୟ ସକାଳେ ଉଠିଲେ ମନ ଖୁସି ଲାଗେ। ଦିନଟି ଭଲରେ ଆରମ୍ଭ ହୁଏ ଏବଂ ମନରେ ଏକ ନୂଆ ଉତ୍ସାହ ଆସେ। ଏହା ମଧ୍ୟ ଏକ ଶୁଭ ଅନୁଭବ ବୋଲି ଧରାଯାଏ। ନମ୍ବର 4, ଅକାରଣ ଭୟ ଓ ଚିନ୍ତା କମିବାକୁ ଲାଗେ। ଯେତେବେଳେ ଭଗବାନଙ୍କ କୃପା ରହେ, ସେତେବେଳେ ମନ ଧୀରେ ଧୀରେ ସ୍ଥିର ହୁଏ। ଅକାରଣ ଭୟ, ଅଶାନ୍ତି ଏବଂ ଚିନ୍ତା କମିଯାଏ। ମନରେ ବିଶ୍ୱାସ ଆସେ ଯେ ଭଗବାନ ସବୁବେଳେ ସାଥିରେ ଅଛନ୍ତି। ଏବେ ଆମେ ଆସନ୍ତୁ ଜାଣିବା ନମ୍ବର 5, ଘରକୁ ଅତିଥି କିମ୍ବା ସାଧୁ ସନ୍ଥଙ୍କ ଆଗମନ ବଢ଼େ। ଭାରତୀୟ ପରମ୍ପରାରେ ଅତିଥିକୁ ଭଗବାନ ସମାନ ମାନାଯାଏ। ଯଦି ଆପଣଙ୍କ ଘରକୁ ଭଲ ଲୋକ, ସାଧୁ ସନ୍ଥ କିମ୍ବା ଧାର୍ମିକ ବ୍ୟକ୍ତିମାନେ ଆସୁଛନ୍ତି, ତେବେ ଏହାକୁ ମଧ୍ୟ ଏକ ଶୁଭ ସଂକେତ ବୋଲି ମନେ କରାଯାଏ। ନମ୍ବର 6, ମନ୍ଦିରର ଘଣ୍ଟି, ଭଜନ କିମ୍ବା ମନ୍ତ୍ର ଶୁଣିଲେ ମନ ଖୁସି ହୁଏ। ଯଦି ଭଜନ ଶୁଣିଲେ ମନ ଶାନ୍ତ ହୋଇଯାଏ ଏବଂ ଭଗବାନଙ୍କ ନାମ ଶୁଣିଲେ ଆଖିରେ ଭକ୍ତି ଆସେ, ତେବେ ଏହା ଆଧ୍ୟାତ୍ମିକ ଉନ୍ନତିର ସଂକେତ ହୋଇପାରେ। 7, ଘରର ପରିବେଶ ସବୁବେଳେ ପବିତ୍ର ଲାଗେ। ଘରକୁ ପ୍ରବେଶ କରିବା ମାତ୍ରେ ଯଦି ମନରେ ଶାନ୍ତ ଏବଂ ସକାରାତ୍ମକ ଅନୁଭବ ହୁଏ, ତେବେ ଏହାକୁ ଭଗବାନଙ୍କ କୃପାର ଚିହ୍ନ ବୋଲି କୁହାଯାଏ। ଆସନ୍ତୁ ଜାଣିବା ନମ୍ବର 8, ଖରାପ ଅଭ୍ୟାସ ଆପେ ଆପେ ଛାଡ଼ିବାକୁ ମନ ହୁଏ। ମଦ, ମିଛ, କ୍ରୋଧ, ଅହଙ୍କାର ଭଳି ଅଭ୍ୟାସକୁ ଛାଡ଼ି ଭଲ ପଥରେ ଚାଲିବାର ଇଚ୍ଛା ବଢ଼ିଯାଏ। ନମ୍ବର 9, ଦାନ, ସେବା ଓ ପରୋପକାର କରିବାକୁ ଇଚ୍ଛା ହୁଏ। ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଭୋକିଲାଙ୍କୁ ଖାଇବାକୁ ଦେବା, ଗରିବକୁ ସହଯୋଗ କରିବା ପାଇଁ ମନ ଆଗ୍ରହ ହୋଇଯାଏ। ଆସନ୍ତୁ ଜାଣିବା ନମ୍ବର 10, ଘରେ ଅନ୍ନର କେବେ ଅଭାବ ହୁଏ ନାହିଁ। ଯେଉଁ ଘରେ ଭଗବାନଙ୍କ ଆଶୀର୍ବାଦ ରହିଥାଏ, ସେଠାରେ ଅନ୍ନର ଅଭାବ ହୁଏ ନାହିଁ। ଯାହା ଥାଏ, ସେଥିରେ ସମସ୍ତଙ୍କ ଭଲରେ ଚଳିଯାଏ। ନମ୍ବର 11, କାମରେ ବାରମ୍ବାର ସଫଳତା ମିଳିବାକୁ ଲାଗେ। ପରିଶ୍ରମର ଭଲ ଫଳ ମିଳେ। ବାଧା ଆସିଲେ ମଧ୍ୟ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯାଏ। ନମ୍ବର 12, ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ, ସମ୍ମାନ ବଢ଼ିଯାଏ। ଘରେ ସମସ୍ତେ ପରସ୍ପରକୁ ସମ୍ମାନ ଦିଅନ୍ତି ଏବଂ ପ୍ରେମର ସହିତ ବ୍ୟବହାର କରନ୍ତି। ତ ଜାଣିବା ନମ୍ବର 13, ପକ୍ଷୀମାନଙ୍କ ମଧୁର ସ୍ୱର ଘର ପାଖରେ ଅଧିକ ଶୁଣିବାକୁ ମିଳେ। କିଛି ଲୋକ ବିଶ୍ୱାସ ଅନୁସାରେ ପକ୍ଷୀମାନଙ୍କ ମଧୁର କୁହୁ କୁହୁ ସ୍ୱର ଘରର ସକାରାତ୍ମକ ପରିବେଶର ପ୍ରତୀକ ହୋଇପାରେ। ନମ୍ବର 14, ଘରକୁ ପ୍ରବେଶ କଲେ ଏକ ସକାରାତ୍ମକ ଅନୁଭବ ହୁଏ। ଘରକୁ ଆସିବା ମାତ୍ରେ ମନ ଶାନ୍ତ ହୋଇଯାଏ ଏବଂ ଥକାପଣ ଦୂର ହୋଇଯାଏ। ଆସନ୍ତୁ ଜାଣିବା ନମ୍ବର 15, ଭଗବାନଙ୍କ ନାମ ସବୁବେଳେ ମନରେ ଆସେ। କୌଣସି କାମ କରୁଥିଲେ ମଧ୍ୟ ଭଗବାନଙ୍କ ସ୍ମରଣ ହେବାକୁ ଲାଗେ। ନମ୍ବର 16, ଅନାବଶ୍ୟକ ଖର୍ଚ୍ଚ କମିଯାଏ ଓ ସଞ୍ଚୟ ବଢ଼େ। ଅର୍ଥର ସଠିକ୍ ବ୍ୟବହାର ହୁଏ ଏବଂ ଅଯଥା ଖର୍ଚ୍ଚ କମିଯାଏ। ନମ୍ବର 17, ଦୁଃଖ ସମୟରେ ମଧ୍ୟ ମନରେ ଆଶା ରହିଥାଏ। କଷ୍ଟ ଆସିଲେ ମଧ୍ୟ ମନ ଭାଙ୍ଗି ପଡ଼େ ନାହିଁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରହେ। ନମ୍ବର 18, ପୂଜା ସ୍ଥାନରେ ବସିଲେ ଗଭୀର ଶାନ୍ତିର ଅନୁଭବ ହୁଏ। ପୂଜା ଘରେ କିଛି ସମୟ ବସିଲେ ମନର ଅଶାନ୍ତି ଦୂର ହୋଇଯାଏ। ନମ୍ବର 19, ପରିବାରର ସମସ୍ତେ ପରସ୍ପରକୁ ସହଯୋଗ କରନ୍ତି। ସମସ୍ୟା ଆସିଲେ ସମସ୍ତେ ଏକାଠି ହୋଇ ତାହାର ସମାଧାନ କରନ୍ତି। ନମ୍ବର 20, ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଓ ଭକ୍ତି ଦିନକୁ ଦିନ ବଢ଼ିଯାଏ। ସବୁଠାରୁ ବଡ଼ ସଂକେତ ହେଉଛି, ଭଗବାନଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ କେବେ କମେ ନାହିଁ। ସୁଖ ହେଉ କି ଦୁଃଖ, ମନ ସବୁବେଳେ ଭଗବାନଙ୍କ ଚରଣରେ ରହେ। ଏହିପରି ଭକ୍ତି ମଣିଷକୁ ଆଧ୍ୟାତ୍ମିକ ଭାବେ ଶକ୍ତିଶାଳୀ କରେ ଏବଂ ଜୀବନରେ ସକାରାତ୍ମକ ଆଣେ। ବନ୍ଧୁଗଣ, ଯଦି ଆପଣ ସତରେ ଭଗବାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର କୃପା ସବୁବେଳେ ନିଜ ପରିବାର ଉପରେ ରହୁ ବୋଲି ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଜୟ ଜଗନ୍ନାଥ ଲେଖି କମେଣ୍ଟ କରନ୍ତୁ ଏବଂ ଏଭଳି ଭକ୍ତିମୟ ଭିଡ଼ିଓ ସବୁଠାରୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।